Hello friends, welcome to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଖରିଫ ଫସଲ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖରିଫ ଫସଲର ଉଦାହରଣ ଦିଅ। ଏହାର ଉତ୍ତର ହେଉଛି, ଧାନ, ମକା, କପା, ଚିନାବାଦାମ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ରବି ଫସଲ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଶୀତଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରବି ଫସଲର ଉଦାହରଣ ଦିଅ। ଏହାର ଉତ୍ତର ହେଉଛି, ଗହମ, ବୁଟ, ମଟର, ସୋରିଷ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଅଣୁଜୀବ କେତେ ପ୍ରକାରର? ଅଣୁଜୀବ 4 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ଅଣୁଜୀବର ନାମଗୁଡ଼ିକ ଲେଖ। ଏହାର ଉତ୍ତର ହେଉଛି, ବୀଜାଣୁ, କବକ, ଆଦିପ୍ରାଣୀ, ଶୈବାଳ। 1 ମିଲି ମାଇକ୍ରନରେ କେତେ ମାଇକ୍ରନ୍? ଏହାର ଉତ୍ତର ହେଉଛି, 1/1000 ମାଇକ୍ରନ୍। ପରବର୍ତ୍ତୀ ପ୍ରଶ୍ନ, ଭୂତାଣୁ ଜନିତ କେଉଁ ରୋଗ ହୋଇଥାଏ? ଏହାର ଉତ୍ତର ହେଉଛି, ପୋଲିଓ, ସର୍ଦ୍ଦି, ହାଡ଼ଫୁଟି। ଆଦିପ୍ରାଣୀ ଜନିତ ଜୀବାଣୁ ଦ୍ୱାରା ହେଉଥିବା ରୋଗର ନାମ କ'ଣ? ଏହାର ଉତ୍ତର ହେଉଛି, ତରଳ ଝାଡ଼ା, ମ୍ୟାଲେରିଆ। ପରବର୍ତ୍ତୀ ପ୍ରଶ୍ନ, ବୀଜାଣୁମାନଙ୍କ ଦ୍ୱାରା ହେଉଥିବା ରୋଗର ନାମ କ'ଣ? ଏହାର ଉତ୍ତର ହେଉଛି, ଯକ୍ଷ୍ମା, ଟାଇଫଏଡ୍। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରକୁ ଦହିରେ ପରିଣତ କରିବାରେ କେଉଁ ଅଣୁଜୀବ ସାହାଯ୍ୟ କରିଥାଏ? ଏହାର ଉତ୍ତର ହେଉଛି, ଲାକ୍ଟୋବାସିଲସ୍। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ଅଣୁଜୀବ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଦ କେଉଁଥିରୁ ତିଆରି ହୋଇଥାଏ? ଏହାର ଉତ୍ତର ହେଉଛି, ଇଷ୍ଟରୁ। ମଦ ଇଷ୍ଟରୁ ତିଆରି ହୋଇଥାଏ। କିଣ୍ୱନ ପଦ୍ଧତିର ଉଦ୍ଭାବକ କିଏ? ଏହାର ଉତ୍ତର ହେଉଛି, ଲୁଇ ପାଶ୍ଚର। ବସନ୍ତ ରୋଗର ନିରାକରଣ ପାଇଁ କିଏ ଟୀକା ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି, ଏଡୱାର୍ଡ ଜେନର। ଗାଈଗୋରୁଙ୍କଠାରେ କେଉଁ ରୋଗ ହୋଇଥାଏ? ଏହାର ଉତ୍ତର ହେଉଛି, ଫାଟୁଆ। ଗାଈଗୋରୁଙ୍କଠାରେ ଫାଟୁଆ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଣୁଜୀବଗୁଡ଼ିକୁ କେଉଁଥିରେ ଆମେ ଦେଖିଥାଉ? ଏହାର ଉତ୍ତର ହେଉଛି, ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା। ଅଣୁଜୀବଗୁଡ଼ିକୁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଆମେ ଦେଖିଥାଉ। ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଏହାର ଉତ୍ତର ହେଉଛି, ମ୍ୟାଲେରିଆ। ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ। ଏମିବା କେଉଁ ପ୍ରାଣୀ ଅଟେ? ଏମିବା ଏକକୋଷୀ ପ୍ରାଣୀ ଅଟେ। ମୂଷା କାମୁଡ଼ିଲେ କେଉଁ ରୋଗ ହୁଏ? ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ରୋଗ କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ? ଏହାର ଉତ୍ତର ହେଉଛି, HIV ଭୂତାଣୁ ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।